ହ୍ୟାଲୋ ଏଭ୍ରିୱାନ୍, ଗୋଟେ ଜିନିଷ କହିବାକୁ ଚାହୁଁଛି କି ଯେଉଁମାନେ ଚାହୁଁଛନ୍ତି ମାନେ ଭାବୁଛନ୍ତି କି ମୁଁ ଆର୍ଟୱାର୍କ କେବେ ବନ୍ଦ କରିଦେଇଛି ବା ଜିମ୍ରେ ଲାଗିଯାଇଛି। ବହୁତ ଜଣ ମୋତେ କହୁଛନ୍ତି ଭାଇ ତୁ ଆର୍ଟୱାର୍କ ଭୁଲିଗଲୁ, ଆଉ ଆର୍ଟ ଫାର୍ଟ କିଛି କରୁନୁ, ଫେସ୍ ଆର୍ଟ ଏତେ ଭଲ କରୁଥିଲୁ, ତୁ ତାକୁ ବି ବନ୍ଦ କରିଦେଲୁ, ଏବେ ଜିମ୍ରେ ଲାଗିଯାଇଛୁ। ସେଇମାନଙ୍କୁ କହିବାକୁ ଚାହୁଁଛି ମୋର ଆର୍ଟୱାର୍କ ବି ଏବେ ସେମିତି ଅଛି ଯେମିତି ଆଗରୁ ଥିଲା, ତାଠୁ ଓଲଟି ଆହୁରି ଭଲ ଅଛି। ତେଣୁ ଆର୍ଟୱାର୍କ ମୁଁ ତ କଣ୍ଟିନ୍ୟୁ କରୁଛି, ଆର୍ଟୱାର୍କ ଚାଲିଛି ମୋର, ମୁଁ ସବୁବେଳେ ଆର୍ଟୱାର୍କ କରେ, ଯେତେବେଳେ ଟାଇମ୍ ମିଳେ ମୁଁ 24 ଘଣ୍ଟା ଆର୍ଟୱାର୍କ ହିଁ ବସିକି କରେ। ତାପରେ ଏବେ ମୋ ଜବ୍ ଫବ୍ କିଛି କରୁନି ଭାଇ, ମୁଁ ଏବେ ଘରେ ବସିକି ମୁଁ ଆର୍ଟୱାର୍କ କରୁଛି, ମୋତେ ଜବ୍ ବି ଖୋଜୁଛି। ତେଣୁ ମୁଁ ଏବେ ଯେତେବେଳେ ଫ୍ରି ଟାଇମ୍ କ'ଣ କରିବି, ବସି ଗେମ୍ ଖେଳୁଛି, ନହେଲେ ଆର୍ଟୱାର୍କ କରୁଛି, ଜିମ୍ ବି ଯାଉଛି, ସବୁ ଚାଲିଛି। ଆର୍ଟୱାର୍କ ବି ଛାଡ଼ିନି। କେଉଁମାନେ ବି ମୋତେ ଦେବାକୁ ପୁଣି ଅର୍ଡ଼ର ଦେବାକୁ ଚାହୁଁଛନ୍ତି, ଆଗରୁ ଯେମିତି ଦିଅନ୍ତି ଅର୍ଡ଼ର ସବୁ କରିବା ପାଇଁ, ପୁଣି ଅର୍ଡ଼ର ଦେଇପାରିବେ, ମୁଁ ପୁଣି କରିକି ପଠାଇଦେବି, କିଛି ଅସୁବିଧା ନାହିଁ। ଏବେ ମୁଁ ଆର୍ଟୱାର୍କ ସବୁ କରୁଛି, ସେଇମାନେ ଯେଉଁମାନେ ଭାବୁଛନ୍ତି ମୁଁ କରୁନି ବୋଲି ସେମାନଙ୍କ ପାଇଁ ଦେଖନ୍ତୁ, ମୁଁ ଏବେ ଆର୍ଟୱାର୍କ କରୁଛି। ଏଇଟା ଅଧା ହେଇଛି ଆକ୍ଚୁଆଲି, ହାତଟା ମାନେ ଡ୍ରେସ୍ କାମ ଚାଲିଛି, ଏଇଟା ଫେସ୍ କାମ ଆହୁରି ଅଛି, ଏଇଟା ସବୁ କରୁଛି, ଏଇ ଆର୍ଟୱାର୍କ ସବୁ କରୁଛି। ତେଣୁ ଯେଉଁମାନେ ବି ଚାହୁଁଛନ୍ତି ମାନେ ତାଙ୍କର ବନେଇବା ପାଇଁ ମୋତେ ଅର୍ଡ଼ର କରିପାରିବେ। ଏବେ ତ ୟୁଟ୍ୟୁବ୍ରୁ ତ ଏବେ ବହୁତ ଦିନ ହେଲାଣି କିଛି ପୋଷ୍ଟ ହେଉନି, ଟ୍ରାଏ ବି ବହୁତ କରୁଛି, କିନ୍ତୁ ଗୋଟେ ଥାଏ ନା ଆର୍ଟୱାର୍କ ରେକର୍ଡ଼ କରିବାକୁ ହେଲେ ପୁଣି ମୋବାଇଲକୁ ସେଇଭଳିଆ ଦରକାର। ମୋବାଇଲ ଯଦି ରେକର୍ଡ଼ ହେଉଛି, ମୋବାଇଲ ଆଉ ଚାଲୁନି, ମୋବାଇଲ ଏତେ ମାନେ ଲ୍ୟାଗ୍ ହେଉଛି ଯେ ମୁଣ୍ଡ ଖରାପ ଲ୍ୟାଗ୍ ହେଉଛି। ତେଣୁ ଟିକେ ଅସୁବିଧା ହେଉଛି ରେକର୍ଡ଼ିଂ କରିବା ପାଇଁ। ଏବେ ଯଦି ଯେଉଁମାନେ ଚାହୁଁଛନ୍ତି ମୋତେ ମାନେ ଆର୍ଟୱାର୍କ ସେଣ୍ଡ କରିବାକୁ, ମୋତେ ଡିଏମ୍ କରନ୍ତୁ, ମୁଁ ତାଙ୍କର ପଠାଇବି। ସେ ଫଟୋ ଛାଡ଼ନ୍ତୁ, ମୁଁ ଲୋକେସନ୍ ପଠାଇବି, ନହେଲେ ମୁଁ ଆର୍ଟ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ପଠାଇଦେବି, କୋରିୟର୍ କରିଦେବି। ଠିକ୍ ଅଛି, ରହୁଛି, ଜୟ ଜଗନ୍ନାଥ।